ଆଜି ଡୁଗୁ ପାଇଁ ମୁଁ ଆଣିଛି ବାଇଗଣ, ତୋର ଫେଭରାଇଟ୍ ନା? ଅରେ ଅରେ, ଏତେ ବାଇଗଣ! ମତେ ବଢିଆ ଲାଗିଲା ଆଜି ବାଇଗଣର ସେପ୍, ସାଇଜ, କ୍ୱାଲିଟି ପୁରା ବେଷ୍ଟ ଥିଲା। ଆଉ ତୁ କ'ଣ କ'ଣ ଆଇଟମ୍ ସବୁ ଖାଇଛୁ କହିଲୁ ବାଇଗଣର? ବାଇଗଣରେ ମୁଁ ବାଇଗଣ ଭଜା ଖାଇଛି, ଆଉ ବାଇଗଣ ଭର୍ତ୍ତା ଖାଇଛି, ଆଉ ଡାଲମାରେ ବାଇଗଣ ପଡେ ସେଇଟା ବି ଖାଇଛି। ଆଉ କ'ଣ ଇଏ ବି ଖାଇଥିବୁ, ବାଇଗଣୀ ପକୁଡି ଯୋଉ କରାଯାଏ, ସେଟା ବି ସେଇଟା ତ ଖାଇଥିବୁ। ହୁଏ ଅବଶ୍ୟ, ସେ ବି ଠିକ କଥା, ହଁ। କିନ୍ତୁ ତୁ ଜାଣିଛୁ ନା ନାଇଁ ୟାର ବେନିଫିଟ୍ସ କ'ଣ? କ'ଣ? ଜାଣିନୁ ନା? ନା, ଟିକେ ଏଲାବୋରେଟ୍ କରନ୍ତୁ। ଏଥିରେ ବହୁତ ପରିମାଣର ଫାଇବର ଥାଏ, ଯୋଉଟା କି ଆମକୁ ଡାଇଜେସନ କରିବାରେ ସାହାଯ୍ୟ କରେ, ଅର୍ଥାତ୍ ଗଟ୍ସ ଆମର ବିଲକୁଲ ହୁଏ ହିଁ ନାହିଁ। ଆଉ ହାର୍ଟ ପାଇଁ ତ ବହୁତ ହି ଭଲ, କୋଲେଷ୍ଟ୍ରଲ କମେଇଥାଏ, ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ହି ଭଲ। ଆଇରନ୍ ଏଥିରେ ଭରପୁର ହେଇ ରହିଛି, ସେଥିପାଇଁ ଆମର ଯୋଉମାନେ ହିମୋଗ୍ଲୋବିନ୍ କମ୍ ସେମାନେ ମଧ୍ୟ ଆକୁ ଖାଇବା କଥା। ଆଉ ଆମର ଯୋଉଟା କ'ଣ କହନ୍ତି, ଆଣ୍ଟିଅକ୍ସିଡାଣ୍ଟ ଏଥିରେ ଭର୍ତ୍ତି ହେଇ ରହିଛି, ସ୍କିନ୍ ଭଲ ରହିବ ଆଉ ଆମର ବୋନ୍ କ୍ୱାଲିଟି ବଢ଼େଇବ, କାହିଁକିନା ଏଥିରେ କ୍ୟାଲସିୟମ, ମାଗ୍ନେସିୟମ, ପୋଟାସିୟମ ସବୁ ଅଛି। ଆଉ ଶରୀରକୁ ଡିଟକ୍ସିଫାଏ କରିଥାଏ, ଏଇଟା ହେଲା ମେନ୍ ଜିନିଷ। ବିଷାକ୍ତ ପଦାର୍ଥକୁ ଦେହ ଭିତରୁ ଆମକୁ ବାହାର କରିଥାଏ। ୟାର କେତେଟା ବଢ଼ିଆ ବଢ଼ିଆ ରେସିପି ତ ଅଛି ନିଶ୍ଚିତ। ତ ମୁଁ ତତେ କ'ଣ କରିବି ନା, ଆଜି ତତେ ଗାର୍ଲିକ ପେଷ୍ଟରେ ଆଉ ଚିଲି ଦେଇକି ଗୋଟେ ବଢ଼ିଆ ଆଇଟମ୍ ବନେଇବି ଆଉ ତାର ଭିଡ଼ିଓ ବି ସେୟାର କରିବି ସମସ୍ତଙ୍କ ସହିତ। ଓ ୟା, ବାଏ ବାଏ।